ନିହାତି ଭାବରେ ପୂଜା ଆପଣ ଯୋଉ କଥା କହୁଥିଲେ ଭଗବାନ ଯଦି ଯାହାକୁ ରକ୍ଷା କରିବ ତାହେଲେ ତାର କେହି କିଛି କ୍ଷତି କରିପାରିବ ନାହିଁ। ଏଭଳି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ଯଦି ଆମେ କହିବା ଯୋଉ ଯାତ୍ରୀବାହୀ ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଯାତ୍ରୀମାନଙ୍କୁ ଧରିକି ସମ୍ପୂର୍ଣ୍ଣ ରୂପେ ଯାତ୍ରୀ ସମସ୍ତ ସିଟ୍ରେ ହିଁ ଫୁଲ୍ ଥିଲେ ଏବଂ ଗାଡ଼ିଟି ଯେତେବେଳେ ତାର ହଉଛି ଭୁବନେଶ୍ୱର ଅଭିମୁଖେ ଯାଉଥିଲା ସେହି ସମୟରେ ବସ୍ର ଯୋଉ ସ୍ଥାନୀୟ ରୂପେ କହିବା ସେ ବସ୍ର ଯାନ୍ତ୍ରିକ ତ୍ରୁଟି ହେଇଥିଲା ବା ଷ୍ଟେରିଂ ଆଉ କଣ୍ଟ୍ରୋଲ ଭିତରେ ରହିନଥିଲା ଯାହାଫଳରେ କି ଏଭଳି ଏକ ବଡ ଅଘଟଣ ଘଟିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ଅଘଟଣ ଘଟିଲା କିନ୍ତୁ କାହାର କିଛି କ୍ଷୟକ୍ଷତି ନାହିଁ। ମୁଁ ଏଇ ଯୋଉ ଯାତ୍ରୀମାନଙ୍କ ଥିଲେ ଏମାନଙ୍କର ବୋଧେ ବହୁତ ଭାଗ୍ୟ ବଳ ହେଇଥିଲା ତେଣୁ ସେଇଥିପାଇଁ ବୋଧେ କାହାର କିଛି ଅଘଟଣ ଘଟିଲା। ତେଣୁ ଯଦି ଆମେ କହିବା ତେବେ ଅଘଟଣ ଯଦି ଘଟିଥାନ୍ତା ତେବେ ମହାନଦୀରେ ବସ୍ଟି ସମ୍ପୂର୍ଣ୍ଣ ରୂପେ ପଡ଼ିଥାନ୍ତା ଆଉ ସମସ୍ତ ଯାତ୍ରୀ ହିଁ ମହାନଦୀରେ ହିଁ ଭାସିଯାନ୍ତେ ତେବେ ପ୍ରଶାସନ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଥାନ୍ତା। ତେବେ ଏଇ ଯୋଉ ଦାତମୁଣ୍ଡା ସୁବର୍ଣ୍ଣପୁର ଯୋଉ ବ୍ରିଜ ରହୁଛି ଏ ବ୍ରିଜ କହିବାକୁ ଗଲେ ଯେ ବାରମ୍ବାର ଏ ବ୍ରିଜରେ ହିଁ ଆକ୍ସିଡେଣ୍ଟ ହେଉଛି। ତେବେ ଏଇ ଆକ୍ସିଡେଣ୍ଟକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉ ନାହିଁ। ତେବେ ଯଦି କୌଣସି ପ୍ରକାର ବ୍ୟବସ୍ଥା କରାଯାଇଥାନ୍ତା ପୂର୍ବରୁ ତେବେ ହୁଏତ ଆଜି ଏଭଳି ଏକ ବସ୍ରେ କିଛି ଯାନ୍ତ୍ରିକ ତ୍ରୁଟି ଥିଲା ବସ୍ ସ୍ପିଡ୍ରେ ଥିଲା ନା ବ୍ରିଜ ଯାହା ଆପଣ କହୁଛନ୍ତି ଯେ ବ୍ରିଜ ପାଇଁ ଦୁର୍ଘଟଣା କଣ ପାଇଁ ବ୍ରିଜର ଡିଜାଇନରେ ତ୍ରୁଟି ରହିଛି ନା କଣ ପାଇଁ ଏ ବ୍ରିଜରେ ଦୁର୍ଘଟଣା ଘଟୁଛି। ଯଦି ଦେଖନ୍ତୁ ଆପଣ ଯୋଉ କଥା କହୁଥିଲେ ବସ୍ ଦ୍ରୁତଗତିରେ ଥିଲା ତେବେ ବସ୍ ଦ୍ରୁତଗତି କଥା ଆମେ କହିପାରିବା ନାହିଁ କାରଣ ଯାହା ସ୍ଥାନୀୟ ଲୋକଙ୍କର ରିଆକ୍ସନ ରହୁଥିଲା ବା ଯାହା ଆମେ ଟେଲିଫୋନ ଯୋଗେ ତାଙ୍କ ସହିତ ବୁଝାବୁଝି କରିଥିଲୁ ଯେ ବସ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ତେବେ ବସ୍ ଯଦି ଆମେ କହିବା ତେବେ ମୁଖ୍ୟତଃ ସେ ବ୍ରିଜ ଉପରେ ବସ୍ ଦ୍ରୁତଗତିରେ ଯାଇପାରିବ ନାହିଁ କାରଣ ବ୍ରିଜର ଅବସ୍ଥା ଅପଡାଉନ୍ ରହିଛି। ତେଣୁ ବସ୍ ନିହାତି ଭାବରେ ଆମେ କହିବା ଯେ ବସ୍ଟି ଦ୍ରୁତଗତିରେ ନଥିଲା। ତେବେ ବସ୍ର ଯାନ୍ତ୍ରିକ ତ୍ରୁଟି ଦେଖାଯାଉ ଏଭଳି ଘଟଣା ଘଟିଛି। ସବୁଠୁ ବଡ କଥା ହେଲା ଯେ ବସ୍ଟି ପ୍ରଥମେ ଡ୍ରାଇଭରଙ୍କୁ ଧନ୍ୟବାଦ ଦେବା ପରେ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବୋଧେ ଯାତ୍ରୀମାନେ ଅଳ୍ପକେ ବଞ୍ଚିଗଲେ। ଆପଣ ଦେଖିପାରୁଛନ୍ତି ଯୋଉ ଚିତ୍ର ହିଁ କହୁଛି ବସ୍ଟି ସମ୍ପୂର୍ଣ୍ଣ ଭାବରେ 50% ବସ୍ର ହଉଛି ନଦୀ ଭିତରକୁ ଲୋମଟାଙ୍କୁରା ଦୃଶ୍ୟ କହିପାରିବା କାରଣ ମହାନଦୀ ଏବେ ପୂର୍ଣ୍ଣ ଗର୍ଭା ଏବଂ ତଳକୁ ମହାନଦୀକୁ ଯେତେବେଳେ ସୁରକ୍ଷିତ ବା ରକ୍ଷା ପାଇଯାଇଥିବା ଯାତ୍ରୀ ତଳକୁ ଅନାଇ ମହାନଦୀର ଚିତ୍ରକୁ ଦେଖୁଥିବେ ସେତେବେଳେ ନିଶ୍ଚିତ ଭାବେ ନିଜକୁ ବେଶ ଭାଗ୍ୟବାନ ମଣୁଥିବେ। ପ୍ରତିକ୍ରିୟା କଣ ରଖୁଛନ୍ତି ଯାତ୍ରୀ? ଦେଖନ୍ତୁ ଯଦି ଆମେ କହିବା ଯାତ୍ରୀଙ୍କର ପ୍ରତିକ୍ରିୟା ଯାତ୍ରୀକ୍ରିୟା ଯାତ୍ରୀ ଯାହା କହୁଥିଲେ ଯେ ଭଗବାନ ଆମକୁ ଏଠି ମାନେ ଭରସା ହେଲେ ତେବେ ଆମେ ବୋଧେ କେବେ କଣ ପୁଣ୍ୟ କରିଦେଲୁ ବୋଧେ ସେଇଥିପାଇଁ କାହାଣୀ ପାଇଁ ବୋଧେ ବସ୍ଟି ବୋଧେ ଏମିତି ରହିଗଲା ଆମେ ସମସ୍ତେ ରକ୍ଷା ପାଇଯାଇଛୁ କିନ୍ତୁ କାହାର କିଛି କ୍ଷୟକ୍ଷତି ହେଇନାହିଁ। ଯଦି ଆମେ କହିବା ତେବେ ଏଇ ଯୋଉ ବସ୍ଟି ଯୋଉ ଦୁର୍ଘଟଣା ଘଟିଛି ନିହାତି ଭାବରେ ଯେ ଲୋମଟାଙ୍କୁରା ହଉଛି ଦୃଶ୍ୟ କେବଳ ଏଭଳି ଘଟଣା ବୋଧେ ଆମେ ଯଦି କହିବା ଅଧିକାଂଶ ସମୟରେ ବସ୍ ବ୍ରିଜ୍ ମାଡ଼ ହେଇ ତଳକୁ ଖସି ପଡୁଛି କିନ୍ତୁ ଏଠି ବସ୍ ସମ୍ପୂର୍ଣ୍ଣ ରୂପେ ଯେ 50% ନଦୀର ମୁହଁକୁ ନଦୀର ଗର୍ଭକୁ ଆଁ କରୁଛି ଆଉ 50% ରାସ୍ତା ଉପରେ ବ୍ରିଜ୍ ଉପରେ ରହିଛି। ଯଦି କହିବା ଯେ କୌଣସି ପ୍ରକାରରେ ଯାତ୍ରୀଙ୍କର କ୍ଷୟକ୍ଷତି ହେଇନାହିଁ କିନ୍ତୁ ଯଦି ଆମେ କହିବା ଯେ ବସ୍ଟି ଦ୍ରୁତଗତିରେ ଥିଲା କି ନଥିଲା ତାହା ହେଉଛି ତଦନ୍ତ ସାପେକ୍ଷ କିନ୍ତୁ ସବୁଠୁ ବଡ କଥା ହେଲା ଯେ ଯାତ୍ରୀମାନେ ରକ୍ଷା ପାଇଯାଇଛନ୍ତି ତ କାହାର କିଛି କ୍ଷୟକ୍ଷତି ହେଇନାହିଁ। ତେବେ ଯଦି ଆମେ କହିବା ଯଦି ଏଇ ଦୃଶ୍ୟ ଯଦି ସନ୍ଧ୍ୟା ସମୟରେ ହେଇଥାନ୍ତା ତାହେଲେ ହୁଏତ କିଛି ନିହାତି ଭାବରେ ଅଘଟଣ ଘଟିଥାନ୍ତା କାରଣ ସନ୍ଧ୍ୟାବେଳେ ଆଖିକି କିଛି ଦେଖାଯାଇନଥିଲା ସବୁ ଅନ୍ଧକାରମୟ ଦେଖାଯାଇଥାନ୍ତା। ସଞ୍ଜୀବ ଯାହା ଆପଣ ପୂର୍ବରୁ କହୁଥିଲେ ଯେ ବସ୍ଟି ଏବେ ବି ଏଇଭଳି ଅବସ୍ଥାରେ ଝୁଲି ରହିଛି ତ ବସ୍କୁ କେମିତି କାରଣ ଏଠି ଗୋଟେ ପ୍ରକାରର ଯେହେତୁ ବ୍ରିଜ୍ ଉପରେ ରହିଛି ଅନେକ ଗାଡ଼ି ଯାତାୟତ ମଧ୍ୟ କରୁଥିବ ଯଦିଓ ରାସ୍ତା ରହିଛି କିନ୍ତୁ ରାସ୍ତା ନିଶ୍ଚିତ ଭାବେ ଟିକେ ସଂକୀର୍ଣ୍ଣ ହୋଇପଡ଼ିଥିବ ତା ଭିତରେ ବସ୍କୁ ହଟାଯିବା ପାଇଁ କଣ ବ୍ୟବସ୍ଥା ବର୍ତ୍ତମାନ ସେଠି ଆପଣ ଦେଖୁଛନ୍ତି? ଦେଖନ୍ତୁ ପ୍ରଥମତଃ ବର୍ତ୍ତମାନ ହଉଛି ଘଟଣାସ୍ଥଳକୁ ଯାହା ଖବର ଆସୁଛି ଯେ ପୋଲିସ ଆସି ପହଞ୍ଚି ପ୍ରଥମେ କଥା ହଉଛି ଭିଡ଼କୁ ନିୟନ୍ତ୍ରଣ କରାଯିବା କଥା। ଭିଡ଼ ଯେତେ ଶୀଘ୍ର ନିୟନ୍ତ୍ରଣ ହବ ସେ ବସ୍ଟାକୁ ସେ କାର୍ଯ୍ୟ ସେ ସ୍ଥାନରେ କଢାଯିବ ଓ ଯାତ୍ରୀ ମାନେ ବ୍ରିଜରେ ଯିବା ଆସିବା କରିବା ଏକ ପ୍ରକାର ସ୍ୱାଭାବିକ ହବ। ବର୍ତ୍ତମାନ ସୁଦ୍ଧା ଭିଡ଼ ଯେହେତୁ ଲାଗି ରହିଛି କାରଣ ଏଭଳି ଯୋଉ ଘଟଣା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ବସ୍ଟି ଝୁଲିକି ରହିଛି ବ୍ରିଜର ନଦୀର ଗର୍ଭକୁ କିନ୍ତୁ ନଦୀ ଭିତରକୁ ବ୍ରିଜ ନଦୀ ଭିତରକୁ ବସ୍ଟି ଖସି ପଡ଼ିନାହିଁ। ହୁଏତ ଲୋକମାନଙ୍କ ମଧ୍ୟରେ ଗୋଟେ ହିଁ କଥା ହିଁ ମାନେ ମନରେ ଆସୁଛି ଯେ ଯାଇ ହଉ ଏମାନଙ୍କ ଉପରେ ବୋଧେ ଏ ବସ୍ରେ ଯୋଉମାନେ ଯାତ୍ରୀ ଥିଲେ ସେମାନଙ୍କ ଉପରେ ବୋଧେ ଭଗବାନଙ୍କର କୃପା ଥିଲା ସେଇଥିପାଇଁ ବୋଧେ ବ୍ରିଜ ଭିତରୁ ବ୍ରିଜର ତଳକୁ ବା ନଦୀର ଗର୍ଭକୁ ବସ୍ ଖସିଲା ନାହିଁ କିନ୍ତୁ ବ୍ରିଜର ମଝିରେ ବା ନଦୀର ଗର୍ଭକୁ ଆଁ କରିକି ରହିଲା ଯୋଉ ବସ୍ଟି। ସଞ୍ଜୀବ ଆମେ ଦେଖୁଛୁ ଏ ବସ୍ଟି ଯୋଉଭଳି ଭାବରେ ଆଗକୁ ଯାଇଛି ବା ଏ ସାଇଡ୍ ୱାଲ୍କୁ ଧକ୍କା ଦେଇ ନଦୀ ପଟକୁ ଯାଇଛି ଏହାର ଡ୍ରାଇଭର କ୍ୟାବିନ୍ ସମ୍ପୂର୍ଣ୍ଣ ଭାବରେ ଆଗକୁ ଯାଇଛି ଅର୍ଥାତ୍ ଯୋଉ ଦ୍ୱାର ଦେଇ ଯାତ୍ରୀମାନେ ପ୍ରବେଶ କରିବେ ବସ୍କୁ ସେ ଡୋର୍ଟି ବୋଧହୁଏ ନଦୀ ସାଇଡ୍କୁ ରହିଛି ତ
तो इठी लोक माने किभली भाबरे सेठु सुरक्षित बाहरिले जो माने सेठी थिले स्थानीय लोके सेमाने सहायता किभली भाबरे कले किछि प्रतिक्रिया बाबद्रे मथे मिलिछि कि निहाती भावरे देखंतु उद्योग आमे कहिबा जेतले बस्ती दुर्घटनाग्रस्त होला से समय एक बड़ साउंड होइतला कारण से जो ब्रिज रहिछि से प्राय जनगहळीपूर्ण थिला किंतु सबुठ उद्योग बड़ कथा होला जे बस्ती जो समय आसुतला बा दुर्घटनाग्रस्त होला बस आगे कि बस पक्ष में कौन यात्रीवाही गाड़ी नाला कि कौन कार कि मोटरसाइकल ना जदि हुए तो बस आगे कार था कि मोटरसाइकल था हुए तो यह घटना आहरी मानने संगीन होता कारण प्रथम से बस ताको ही धक्का देता परवर्त अवस्था ब्रिज में मड़ होता कि आप जो कथ कहते जात्री मैंने किभली भाव में बाहर को बाहर बस तो पचास भाग नदी गर्भ को आ कर कितु जात्री मैंने चालाक करके उपस्थित बुद्धि खर्च करके बस विभिन्न काच बाटे स्थानीय लोक उधार करु जदि आम कह बर्तमान हूँ जेहेतु महानदी में पा फुल रही महानदी जेहेतु पा फुल रही तेज कौन जात्री बोधे नदी में पड़ी ना जहां आशंका करवर्त अवस्था जे बस रेतेज जात्री थे कौट कौट जात्री आसते से सब बर्तमान तदंत सापक्ष रही जहां बर्तमान घटना चित्र सामना को आज से किसी क्षय क्षति है परवर्त अवस्था बर्तमान तदंत सापक्ष रही कितु उदय निहाती भाव में आम कह बड़ दुर्घटनारु जात्री माने अल्पके बर्ती गले निहाती भाव में कहवा कारण जो भाव बस टी दुर्घटनाग्रस्त हो त्रुटि जो कथा प्राथमिक भाव गोटे आकलन करा जाउछि अनुमान करा जाउछि जे यांत्रिक त्रुटि थाई पारे ये बस को देखिले बोध हुए लागुछि जे फिटनेस तो एते खराब नहीं तो फिटनेस एसबु को नहीं कि तो आगो को तदंत हो किंतु यांत्रिक त्रुटि कौन पाई देखा देला ये भी बड़ प्रश्न संजीव ये निहाती भाव में पूजा आप जो कथ कहते जांत्रिक त्रुटि कहीं गाड़ी में देखाला प्रथम तो यात्रीवाही बस जेकोसी गाड़ी हो रास्ता उपरू गाड़ी आने संपूर्ण रूपे गाड़ी की चेक कर दरकार निहाती भाव में कौट ना कौटे जो बस रालिक रही ड्राइवर रही बोध ही कौटी ही मानने किसी मानने घटना रही जहाँफल की ड्राइवर हूं कि मालिक हूं जे बस को ठीक भाव जांच कर नदी बस रो कथ जो टायर रोड जहां स्टेरिंग की कंट्रोल करते हैं बोधे से रोड रोते पेन थी पे कि से रोड भांगी जाए पे तेज से यह घटना घटी पूर्वर निहाती भाव में जदि बस कौन जांत्रिक त्रुटि थो ड्राइवर निजे जानवा दरकार निहाती भाव में मालिक को दिगरे कहना दरकार कौन है घटना बस जांत्रिक त्रुटि था कि बस ओभर स्पीड था निहाती बर्तन तदंत सापेक्ष रही है किंतु पूजा आम निहाती भाव में गोटे कथा कहवा जे अल्पके जात्री बची जाइए सबुठ बड़ कथा संजीव जमी आप कहे ए चैलेंज होती भिड़ को नियंत्रण करवा ये दृश्य देखा स्थिति देखा अनेक भिड़ लोक जमुची देखु आम जदि कह प्रशासन पक्षे चैलेंज बोली शब्द किसी ना प्रशासन जदि चाह पुलिस जदि आसव तेज उभय पक्ष रास्ता को सिल कर देके यात्री मानक किसी समय पर बंद रखे जावा आसा कर जो गहली जाती से जगह यात्री मानक व्याख्या करवर्त अवस्था ब्रिजा शून्य होगला बस को उठाप क्रेन व्यवस्था कर बस उठा जा पार सब बड़ कथ जेहेतु घटना टी ए घटी से बोध जात्री मानक भिड़ रही पुलिस चेषा कर जात्री मानक गोड़ा बस को सेठ उधार करने निहाती भाव में क्रेन आवश्यकता रही बोधे जहां जमापड़े क्रेन बोधे खूब कम समय भर आस बस को सेठ उधार कर देखु निहाती भाव में आम कह जितने बस टी आसला दुर्घटनाग्रस्त होगी ब्रिज रो नदी आँख गर्भ को आंक रही निहाती भाव में जितने मानव से कहीं किसी बुझी पार ना बस को देखिले जहां अनुमान करा निहाती भाव में जे बस टू लोक जात्री मान मन गोटे भयर सृष्टि निहाती भाव में पानिक अवस्था थे कि सबुठ बड़ कथा है जे लोक मैंने बस रो काच रही डोर पाखे जो काच रही से बाटे किसी लोक उधार कर लोक मानने सहयोग में भी से लोक मान उधार कर निहाती भाव में अग्निशम विभाग पर गोटे बड़ी चाहिए बांकी प्रशासन गोटे चैलेंज कारण महानदी पा संपूर्ण रूपे नदी फुल रही जदि बस भितर कौन जाती पड़ता निहाती भाव में अनेक लोक बोधे मृत्यु निहाती भाव में बची जाती पूजा।